Hello friends, welcome to my channel Discovery Science. କିନ୍ତୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ, ରାଜ୍ୟରେ କାମ କରୁଥିବା ବିଭିନ୍ନ ବିଭାଗରେ 5 ଲକ୍ଷ କର୍ମଚାରୀ ଏବଂ ଅବସରପ୍ରାପ୍ତ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ପରିବାର ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା 1 ତାରିଖରୁ ଲାଗୁ କରିବେ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ ରାଜ୍ୟ ସରକାରଙ୍କୁ। କିନ୍ତୁ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କର୍ମଚାରୀ ପାଇଁ ସେ କ୍ଷେତ୍ରରେ ଲାଗୁ କରନ୍ତୁ, କ୍ୟାସଲେସ୍ ହେଲ୍ଥ କାର୍ଡ କର୍ମଚାରୀମାନଙ୍କ ପାଇଁ ଲାଗୁ କରନ୍ତୁ। ଆମେ ବିଗତ ଦିନରେ କଣ୍ଟ୍ରାଚୁଆଲ 6 ବର୍ଷ ଖଟି ଗୋତି ଖଟିଛୁ। ଏବେ ଯୋଉ ଏନପିଏସ୍ ଓପିଏସ୍ ହେବା ଦ୍ୱାରା ପେନସନ ମିଳୁନି। ଆମେ ପେନସନ ପାଇବୁନୁ, ଦରମା 6 ବର୍ଷ ଗୋତି ଖଟିଛୁ, ତାପରେ ପଇସା କୋଉଠି ଆସିବ, ଆମେ ଟ୍ରିଟମେଣ୍ଟ ହବୁ? ସେଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ, କର୍ମଚାରୀ, ସବୁ ବର୍ଗର କର୍ମଚାରୀଙ୍କୁ ଅନୁରୋଧ କରୁଛୁ କର୍ମଚାରୀଙ୍କ ତରଫରୁ, ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ ଯେ କର୍ମଚାରୀ ଯୋଉ ରାଜ୍ୟ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ, ବିକଶିତ ଓଡ଼ିଶାକୁ ଆମେ କର୍ମଚାରୀମାନେ କାନ୍ଧରେ କାନ୍ଧ ମିଳେଇକି ଆଗକୁ ନଉଛୁ। ବନ୍ୟା, ବାତ୍ୟା, ମରୁଡ଼ି, ଏ କୋରୋନା ହେଲା, ଆମେ ମରିକି ଆମ କର୍ମଚାରୀ ବହୁତ ଶହୀଦ ହେଇଛନ୍ତି। ଲୋକଙ୍କ ସେବା କରିଛୁ, ଆଗକୁ ମଧ୍ୟ କରିବୁ, ଏ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କୁ କରୁଛୁ। କିନ୍ତୁ ଆମର ଦୁଃଖ ଏବଂ ଗୋଟେ ଅନୁତାପ ରହିଯାଉଛି ଯେ ରାଜ୍ୟ ସରକାର ଆମ କଥା ବିଚାର କରୁନାହାନ୍ତି। ବିଭିନ୍ନ ରାଜ୍ୟରେ ଏବେ ଝାଡ଼ଖଣ୍ଡରେ କେନ୍ଦ୍ର ସରକାର ଦଉଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର କମ୍ପାନୀ ଦଉଛନ୍ତି ଏବଂ ପିଏସ୍ୟୁ ମାନେ ଗୋଟେ ସେମାନେ ବି ଦଉଛନ୍ତି। କିନ୍ତୁ ଓଡ଼ିଶା ସରକାର କ'ଣ ଅସୁବିଧା ଅଛି? ଆମେ ଅନୁରୋଧ କରୁଛୁ ଆମ ପରିବାର ତରଫରୁ, ଆମ ପଞ୍ଚାୟତରେ କାମ କରୁଥିବା, ସ୍କୁଲରେ ଟିଚର, ନର୍ସିଂ, ପୋଲିସ, ଯେଉଁମାନେ ଟ୍ରାଫିକରେ କାମ କରୁଛନ୍ତି, ଫାୟାରମ୍ୟାନ କାମ କରୁଛନ୍ତି, ସେମାନଙ୍କ କଥାକୁ ହୃଦୟଙ୍ଗମ କରିକି ରାଜ୍ୟ ସରକାର cashless health card for all government employee ପାଇଁ ଲାଗୁ କରନ୍ତୁ। ବିରାଟ ଯୋଜନା କରିଛନ୍ତି, ଗୋପବନ୍ଧୁ କାର୍ଡ କରିଛନ୍ତି, ଯୋଉଟା ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ହେଲ୍ଥ କାର୍ଡ ଯୋଉ କରିଛନ୍ତି, ଆମେ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନଙ୍କୁ ତାର ପରିସରଭୁକ୍ତ କଲେ ସରକାରଙ୍କର କଣ ଟଙ୍କାଟାଏ ଖର୍ଚ୍ଚ ହବନି। ଯୋଉ ସରକାରଙ୍କର ଯୋଉ ଏକ୍ଜିଷ୍ଟିଂ ଆରସିଏମ୍ ବ୍ୟବସ୍ଥା ଅଛି, ସେଇଟା ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥା। ଏବେ ଯୋଉ ଶୃଙ୍ଖଳିତ ବ୍ୟବସ୍ଥା କରୁଛନ୍ତି, ତା ଦେହରେ 5 ଲକ୍ଷ ସରକାରୀ କର୍ମଚାରୀମାନଙ୍କୁ ସେଇ କାର୍ଡ ଅଧୀନକୁ ନିଅନ୍ତୁ, କ୍ୟାସଲେସ୍ କାର୍ଡକୁ ନେଇଯାଆନ୍ତୁ। ସରକାର ବି ଲାଭରେ ରହିବେ, କର୍ମଚାରୀ ପରିବାର ମଧ୍ୟ